मते शिक्षा दउछो मो निजे जानी छे मते पितामह ब्रह्मा कहिछन्ते दशानन तू सीतांकु हरण कले तते राम संहार करिवे हेले सेई दिन ठारे लंका गरे मध्यरे दुईटी सुपत्नर नाम मु लेखिकी रखिछे सीतांकु हरिले राम मारिबे हेले मु तो मुक्ति चाहूछे मो वैकुंठ प्राप्त हेबा भाई चाहूछे ए माया खेला सहित मु रहिबा चाहेना बंद करी मोर प्रभु मोर पथ चाहि रहिछन्ते जाओ बंद करी लंका गरर राज सिंहासन साथे बसिरुह मु जाउछे रामको वध करिए तार स्त्री सीताको लंका गर मध्यमको नै आसिबे एकै छोखाइले मोरौसी रामौसी होई मृत्युवरण करती किंतु महादेव कौन कर विष पान करी ब्रह्मांड मध्य पूजनीय हो रही राजा महाराजा त्रिपुरा विजय दशानन आगरे ये सब तुच्छ होइदिब मते केही मारी पारिबे नाही मनुष्य राम लक्ष्मण को वध करे सीतांकु लंका गर मध्यमु नै आसिबे मो भक्ति आशा विश्वास को मेटेबा पाई काय बंद करी मने शीघ्र लंका गर मध्यमु विराजमान हे धीरे नो भरो पुष्पक विमान विराजमान करी पंचवटी गमन करी पुष्पक विमान प्रकट हुआ दशानन अतीत भक्तिर प्रतिशोध पाई यात्रा करिब पंचवटी अरण्य
শ্মশানর আজি উপযুক্ত জায়গায় উপস্থিত হয়েছে প্রভুঙ্কর বিরাজমান হচ্ছে পঞ্চবটী অরণ্যরে মা লক্ষ্মীকে নেই মোর প্রভু এই অরণ্য মধ্যগামী হয়েছেন তাঙ্করি হস্তরে মোর প্রাণ গলে ମୁଁ ବୈକୁଣ୍ଠପୁରକୁ ଗମନ କରିବି ହେ ପ୍ରଭୁ ରାମଚନ୍ଦ୍ର ମୁଁ ହେଉଛି ତୁମର ସେଇ ସ୍ୱର୍ଣ୍ଣପୁର ପୂର୍ବ ଦ୍ୱାରର ଦ୍ୱାରୀ ଜୟ ପ୍ରଭୁ ଏ ଜୟକୁ ମୁକ୍ତି ଦେବା ପାଇଁ ତମେ ଯଦି ଏ ଧରାଧାମକୁ ଚାଲି ଆସିଛ ହେଲେ ଜୟ ଆଜି ତମରି ନିକଟକୁ ଆସିଛି ପ୍ରଭୁ ତମରି ହସ୍ତରେ ସେ ମୁକ୍ତି ହୋଇ ଚାଲିଯିବ Ai tango hote hote kuri koi kuto kuri koi kuto kuri amoro moro dhire jitangu ai aya gore ai jo koi devi gore ଆପଣ ଆଜି ରାବଣକୁ ମୁକ୍ତି ଦେବା ପାଇଁ ଯଦି ଆସିଛନ୍ତି ପ୍ରଭୁ ମୁଁ ଭଗବାନଙ୍କୁ ନେଇଯିବି ଲଙ୍କାଗର ମଧ୍ୟକୁ ହେ କୋଦଣ୍ଡ ଧାରଣ ବୀର ଏ ଗର୍ଭଦ ଜାତାରି ତମେ ମୋତେ ମୁକ୍ତି ଦେବ ଠାକୁରେ ତମରି ହସ୍ତରେ ମୁକ୍ତି ପାଇବେ ମୋର ଅସୁର ଜନ୍ମର ସାର୍ଥକ ହୋଇଯିବ ପ୍ରଭୁ ହେଲେ କିପରି ମୁଁ ମୋ ପ୍ରଭୁଙ୍କ ନିକଟକୁ ଗମନ କରିବି ଅସୁରମାନଙ୍କୁ ମୁକ୍ତି ଦେବା ପାଇଁ ଆଜି ରାବଣ ଏ ଧରାଧାମକୁ ଆସିଛି ପ୍ରଭୁ ହେଲେ ମୁଁ କ'ଣ କରିବି ଯାଏ ଅସୁର କୂଳର ମାୟାଧିକ ଅସୁର ହେଉଛି ମାରିଚ ମାରିଚକୁ ସଙ୍ଗରେ ନେଇ ମୋ ମାଙ୍କୁ ଏକନ୍ତକମୟ ପଦରୁ ନେଇ ଲଙ୍କାଗଡ଼ ମଧ୍ୟରେ ସ୍ଥାପନ କରିବେ
ମାରିଛ ମାମୁଁ ଶିରରେ ଜଟା ବାନ୍ଧି ଦାଢି ଗୁଡାକୁ ସଜାଇ ବେଶ ଭଲରେ ତ ଅଛୁ ମାମୁଁ ଆଇଲୁ ଆଇଲୁ ଆପଣ ହଉଛନ୍ତି ମାରିଛ ମାମୁଁ ରାବଣ ଯାହା କହୁଛି ତା କଥାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଅ ମାମୁଁ ମୁଁ ସଦା ସର୍ବଦା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପ୍ରସ୍ତୁତ ମାମୁଁ ଆପଣ ସର୍ବପ୍ରଥମେ କୁହନ୍ତୁ ଆପଣ ହଉଛନ୍ତି ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜା ଆପଣଙ୍କର ପୁତ୍ର ନାତି ପାତ୍ର ମନ୍ତ୍ରୀ ଅନେକ କାହାକୁ ସଙ୍ଗତରେ ରହି ହଠାତ୍ ଅସମୟରେ ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ହୋଇପାରେ ବାବୁ ଆଉ ଡେରି କରନ୍ତୁ ମାମୁଁ ମୋ ମନ ମଧ୍ୟରେ ଓ ସନ୍ଦେହ ଚକ୍ର ଅଛି ମାମୁଁ ମୋ ସନ୍ଦେହକୁ ଯଥା ଶୀଘ୍ର ଦୂରୀଭୂତ କରିବା ମାରିଛ ରାବଣ ଗୋଟେ ଛୋଟ ଆଶା ନୁହଁ ତ ବଡ ଆଶା ନେଇ ଆସିଛି ଛୋଟ ଆଶା ନୁହଁ କି ବଡ ଆଶା ନୁହଁ ମାରିଛ ଯଦି ତମେ ରାବଣକୁ ଟିକିଏ ସାହାଯ୍ୟ କରିବ ସାହାଯ୍ୟ କି ସାହାଯ୍ୟ ମାମୁଁ ତେବେ ହେଲେ ମୁଁ ମୋ ଭକ୍ତିର ପ୍ରତିଶୋଧ ନେବି ଆପଣ ମଧ୍ୟ ମୋର ରୂପକୁ ଆଉ ମୋର ଦୋଷକୁ ଦେଖି ଥଟ୍ଟା ଉପହାସ କରୁଛନ୍ତି ସେଥିପାଇଁ କହୁଛନ୍ତି ଆପଣ ମୋ ନିକଟକୁ ଆସିଛନ୍ତି କିଛି ମାଗିବା ପାଇଁ ଆଜ୍ଞା ମାମୁଁ ହେଲେ ଏପରି ରୂପ ଧରିବାର କାରଣ କଣ କହୁଛି ମାମୁଁ ଓରେ ଦଶା କାହିଁକି ହୋଇଛି ଏ ଦୋଷ ମୋର କାହିଁକି ହେଇଛି କଣ ପାଇଁ ହେଇଛି ଆଉ କିଏ ମୋତେ ଦୋଷ କରିଛି ତାହା ଆପଣଙ୍କ ନିକଟରେ ମୁଁ ଗୋଟି ଗୋଟି କରି ବର୍ଣ୍ଣନା କରିବି ମାମୁଁ ମାମୁଁ ଅଯୋଧ୍ୟା ନାମର ଗଳି ତଥା ଶ୍ରୀଲୋକ ବିସ୍ତୃତ ମନୁନା ମାନବ ଇନ୍ଦ୍ର ଜାପୁରେ ନିର୍ମିତ ସ୍ୱୟଂ ମାମୁଁ ଅଯୋଧ୍ୟା ନାମକ ରାଜ୍ୟ କାହିଁ କେତେ ଆବାହନ କାଳରୁ ସୂର୍ଯ୍ୟବଂଶୀ ମାନେ ସେଠାରେ ଶାସନ କରି ଆସିଥିଲେ ଯାହାକି ମନୁଙ୍କ ସମୟରୁ ସତ ପ୍ରଭୁତ୍ୱ ନିର୍ମିତ ହୋଇଥିଲା ମାମୁଁ ସେ ଅଯୋଧ୍ୟା ନଗରୀ କେଉଁଠାରେ ଅବସ୍ଥିତ ଆପଣ ଜାଣନ୍ତି ମାମୁଁ ସରଜୁ ତଟି ନିଜ ହିଁ ରକ୍ତନ ଗରବା ସ୍ୱଚ୍ଛ ଅନାବିଳ ଜଳେ ପ୍ରକାଶେ ପରବା ସେତଟି ରାଣୀ ତଟେ ଅଯୋଧ୍ୟା ନଗରୀ ସରବ ଗୁଣେ ଘୋଷିତ ସ୍ୱର୍ଗପୁର ପରି ମାମୁଁ ସରଜୁ ନଦୀର
ଓ ଲକ୍ଷ୍ମଣ ବିଶ୍ୱାମିତ୍ର ଋଷିଙ୍କ ସହ ସିଦ୍ଧ ବନରେ ପ୍ରବେଶ କରିବା ମୁଁ ଯେଉଁ ଦଶମ ସଦସ୍ୟ ଦିନ ଗର୍ଭରେ ଧାରଣ କରି ଅନେକ ଦୁଃଖ କଷ୍ଟକୁ ସହ୍ୟ କରିବାକୁ ଜନ୍ମ ଦେଇଥିଲା ପାରିଲୁ ନାହିଁ ରୁହନ୍ତୁ ମାମୁଁ ଯେତେବେଳେ ମୋ ମା ଆଉ ଭାଇ ପ୍ରାଣରେ ବିନାଶ ମୋ ମାତୃ ଭାତୃ ହନ୍ତାର ଚରଣ ପ୍ରତିଶୋଧ ମାମୁଁ ସେ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଗଲି ମାମୁଁ ଯୁଦ୍ଧ କରିବା ସମୟରେ ସେ ରାମ ତାଙ୍କ ତୃଣୀର ମଧ୍ୟରୁ ପବନ ନାମକ ସାହେବ ପକାଇ ଧନୁରେ ସଂଧାନ କରନ୍ତେ ମାମୁଁ ସେ ସାହେବ ପବନ ବେଗରେ ଉଡ଼ାଇ ରକ୍ତ ଚଞ୍ଚଳରେ ଟିକେ ମୁଁ ଭ୍ରମଣ କରୁଥିବା ସମୟରେ ମୁନି ଋଷିଙ୍କ ମାନଙ୍କ ଠାରୁ ଶୁଣିବାକୁ ପାଇଲି ସେ ରାମ ତାଙ୍କ ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ସଙ୍ଗତରେ ଭାଇ ଭାର୍ଯ୍ୟକୁ ଘେନି 14 ବର୍ଷ ପର୍ଯ୍ୟନ୍ତ ବନଗାମୀ ହୋଇଛନ୍ତି ଧରି ଦେଖିବାକୁ ପାଇଲି ସେ ରାମ ଏକ ସୁନ୍ଦର ପର୍ଣ୍ଣକୁଟୀର ନିର୍ମାଣ କରି ସଙ୍ଗତରେ ତା ପତ୍ନୀ ସୀତାଙ୍କୁ ଘେନି ଆସିଛନ୍ତି ମାମୁଁ ଦ୍ୱାର ଦେଶରେ ତାର ସାନୁଜ ଭ୍ରାତା ଲକ୍ଷ୍ମଣ ଧନୁଷର ଧରି ଦଣ୍ଡାୟମାନ ମାମୁଁ ମୁଁ ବୁଝିପାରିଲି ସେ ରାମ ମତେ କେମିତି ଚିହ୍ନି ପାରିଲେ ଏ ମୃଗ ମୁହ ମାୟାବୀ ଅସି ମାମୁଁ ତାଙ୍କ ଧନୁରେ ଗୁଣ ଦିଅନ୍ତେ ମୋ ଜୀବନକୁ ବଞ୍ଚାଇବା ପାଇଁ ମୋ ସିନ୍ଦୁର ଭରାସି ଲୁଚାଇ ସେହି ଦିନୁ ଯଦି
ପ୍ରଗତି ଷଷ୍ଠାଙ୍କର ସୃଷ୍ଟିରେ ଏ ସର୍ବ ଜୀବ ଜଗତର ପ୍ରାଣୀମାନେ ରାତ୍ରରେ ଶୟନ କରନ୍ତି। ମୁଁ ରାତ୍ରରେ ଶୟନ କରିବି କଣ ଆଜ୍ଞା? ମୁଁ ଯୁଆଡ଼େ ଚାହୁଁଛି ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିରକୃଷ୍ଣ ଦିଗମ୍ବର ଧନୁଷଂ ଗୃହୀତଂ ରାମ ହସ୍ତ ପାଶ ମିଳନ୍ତକ। ମାମୁଁ ତରୁଲତା ତୃଣ ବୃକ୍ଷ ସ୍ଥାବର ଜଙ୍ଗମ ମୁଁ ଯେଉଁଆଡ଼େ ଚାହୁଁଛି ସବୁଆଡ଼େ ମତେ ଖାଲି ରାମ ଦୃଶ୍ୟମାନ। ସେ ରାମ ହସ୍ତରେ ଧନୁଷର ଧରି ଯଜ୍ଞବେଳେ ଦଣ୍ଡାୟମାନ ହୁଅନ୍ତି। ପ୍ରତୀତ ହୁଏ ସତ୍ୟ ଯେପରି ଯଦୁପତି ଯମରାଜ ହସ୍ତରେ କାଳ ଫାଶ ଧରି ଦଣ୍ଡାୟମାନ ହୋଇଛନ୍ତି। ଯାହା କହୁଛି ଶ୍ରବଣ କର। କୁହନ୍ତି ମାମୁଁ। ଆରେ ଯୋଉ ରାମର ତୁ ଏଠି ପ୍ରଶଂସା କରୁଛୁ ହଁ ମାମୁଁ ସେଇ ରାମ ପରା ତୋ ମାକୁ ତୋ ଭାଇକି ବଦ୍ଧ କରିଛି। ହଁ ମାମୁଁ ହେଲେ ମୋ ପାଖରେ ଛିଡ଼ା ହୋଇ ତୁ ସେ ବନଚାରୀ ରାମର ପ୍ରଶଂସା କରୁଛୁ। ଆଉ ମୋ ମୁଁ ଚାହିଁଲେ ଏ ବିଷ সেই রাম তো মাকে বদ্ধ করেছে তো ভাইকে বি বদ্ধ করেছে হেলে ততে পবন সরে উড়াই লক্ষ্যে যোজনারে পকাইছে। সে রাম হেউছি তোর শত্রু। আর সে রাম কোন করেছি জানিছো? মো ভগ্নী শূর্পণখার নাসিকা ছেদন করেছে। ଆମେ ପ୍ରତିଶୋଧ ନେବା ପାଇଁ ଦୁଇ ଜଣ ସେ ରାମ ନିକଟକୁ ଗମନ କରିବା। ରାମକୁ ମାୟା ସହ ବନ୍ଧନ କରି ତାର ପତ୍ନୀ ସୀତାଙ୍କୁ ହରଣ କରି ନେଇ ମୁଁ ଚାଲିଯିବି ଲଙ୍କା। ଆମେ ମାୟା ରଚନା କରି ଆସୁରିକ ମାୟାରେ ସେ ରାମକୁ ସୀତା ଠାରୁ ଦୂରେଇ ଦେବା। ତାପରେ ମୁଁ ସୀତାଙ୍କୁ ହରଣ କରି ଲଙ୍କା ବର ମଧ୍ୟକୁ ନେଇ ଚାଲିଯିବି। ତାପରେ କଣ ହେବ ଜାଣୁ? ସେ ରାମ ତାର
ଏ ଅରଣ୍ୟରେ ବୁଲି ବୁଲି ପ୍ରାଣ ତ୍ୟାଗ କରିବ। ମାମୁଁ ତୁ ତୋର ପ୍ରତିଶୋଧ ପାଇବୁ, ମୁଁ ମୋ ଭକ୍ତିର ପ୍ରତିଶୋଧ ମଧ୍ୟ ନେଇଯିବି। ଆପଣ କହିଦେଲେ ସେ ରାମ ମରିଯିବ। ରାମ ଯେଉଁ ରାମକୁ ଆପଣ ସାମାନ୍ୟ ଜଟାଧାରୀ ମାନବ ବୋଲି ଗଣନା କରୁଛନ୍ତି ମାମୁଁ, ସେ ରାମ କି ଆପଣ ଜାଣିଛନ୍ତି? ସେ ରାମ ହେଉଛନ୍ତି ଗୋଲକ ବିହାରୀ ବିଷ୍ଣୁ ମାମୁଁ। ତାଙ୍କର ଯେଉଁ ବାଣ ଯମ, ତା ଉପରେ ଯମ, ତା ଉପରେ ଯମ, ତା ଉପରେ ଯମ। ମୁଁ ଯେତେବେଳେ ଦିଗ୍ବିଜୟ କରିବା ପାଇଁ ଯାଏ, ମତେ ଦେଖି ସେ ଲୁକାୟିତ ଭାବରେ ଯାଏ। ମୋର ବକ୍ଷକୁ ସୂର୍ଯ୍ୟକାନ୍ତ ମଣିକୁ ତାର ସୁଦର୍ଶନ ଚକ୍ର ପ୍ରୟୋଗ କଲା। ଆପଣଙ୍କର ବକ୍ର କିଛି ହେଲାନି ମାମୁଁ? ତାର ଚକ୍ର ପକ୍ର ହୋଇଗଲା। ଆଉ ଯେଉଁ ରାମ ରଘୁ ବଂଶରେ ଜନ୍ମ ହେଇଛି, ସେଇ ବଂଶର ରାଜା ଅନରଣ୍ୟ ଦେବକୁ ଆପଣ ଅନରଣ୍ୟ ଦେବାକୁ ଆପଣ ଯୁଦ୍ଧର ବିନାଶ କଲେ ନା ତାଙ୍କ ସହିତ ଛଅର ବିନାଶ କଲେ ବାବୁ? ଆପଣ ଯେଉଁ ସୀତାଙ୍କୁ ହରଣ କରିବା ପାଇଁ ଚାହୁଁଛନ୍ତି, ସେ ସୀତା କିଏ ଆପଣ ଜାଣିଛନ୍ତି ମାମୁଁ? ସେ ସୀତା ହେଉଛନ୍ତି ବିଷ୍ଣୁ ପ୍ରିୟାରେ ଜଗଜ୍ଜନନୀ ମା ଲକ୍ଷ୍ମୀ ମାମୁଁ। ମନ ମଧ୍ୟରେ ଯେଉଁ ଅସରନ୍ତି ଲୋଭର ପାଖୁଡ଼ା ନେଇ ଲୋଭ କରିଛନ୍ତି, ସୀତାଙ୍କୁ ହରଣ କରିବେ ମାମୁଁ। ଆପଣ ଯଦି ସୀତାଙ୍କୁ ହରଣ କରିବେ, ତେବେ ଆପଣଙ୍କର ଯୋଉ 72 ଗଣ୍ଡା ପୁତ୍ର, 73 ଗଣ୍ଡା ନାତି, ଆଉ ତାଙ୍କ ସହିତ ଆପଣ ଜୀବନ ଆପଣ ମାନଙ୍କର ସମସ୍ତଙ୍କର ପ୍ରାଣ ସେଇ ରାମଙ୍କର ବାଣ ନେବେ। ଏଥିରେ ଭାବିବାର କିଛି ନାହିଁ। Oh
କାହିଁକି ବଳବନ୍ତ ବ୍ୟକ୍ତିଙ୍କ ସହ ଗ୍ରହରାଚରଣ କରିବା ମାମୁଁ? ମାମୁଁ ମିଥ୍ୟା ମାତ୍ର ନଜାଣି ଯେପରି ମିଥ୍ୟାକୁ ଆୟତ୍ତ କରାଯାଇପାରିବ, ତ ଜାଣି ଯେପରି ସମ୍ଭବ ଆୟତ୍ତ କରି ଯାଇପାରିଲା, ଠିକ ସେପରି ଏକ କାର୍ଯ୍ୟକୁ ନଜାଣି ତା ବିଷୟରେ ବଢିବା ବଖାଣିବା ହେଉଛି ମୂଳତା। ତାକୁ କଣ ଏ ସଂସାର ମଧ୍ୟରେ ସାହସିକ ଭାବେ ଗଣନା କରିବେ ମାମୁଁ? আরে সংসার রহিবতে বন্দী করি ମାରିଚ ଆପଣ କେବେ ସତ୍ୟବନ୍ତ ବଳବନ୍ତ ପୁରୁଷ? ମୁଁ ଠିକ ଭଲ ଭାବେ ଜାଣିଛି ମାମୁଁ। ବିଗତ ଦିନରେ ଘଟିଥିବା ଘଟଣା ଉପରେ ଆପଣ ଟିକେ ଲକ୍ଷ୍ୟ କରିବା ହୁଅନ୍ତି ମାମୁଁ। ମାମୁଁ ମହେଶମତିପୁରର ଅଧୀଶ୍ୱର ହୟ ବଂଶର ବଂଶଜ ସହସ୍ରାର୍ଜୁନ ଯେତେବେଳେ ତାଙ୍କ ନାରୀମାନଙ୍କ ଗହଣରେ ଜଳରେ କ୍ରୀଡ଼ାଗତ ଥିଲେ, ଠିକ ସେତିକି ବେଳେ ଆପଣଙ୍କର ବିଶ୍ୱବାହୁ ଦ୍ୱାରା ସେ ପ୍ରବାହିତ ଜଳପଥକୁ ଆପଣ ଅବରୋଧ କରିଥିଲେ ମାମୁଁ। ସେ ସହସ୍ରାର୍ଜୁନ ଆପଣଙ୍କୁ ସେ ସମୟରେ ବନ୍ଦୀ এতে রাম পুররূপ ভূপরি হরি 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 ବୁଝିଲେ ଲଙ୍କାପତି? ସେଇ ସହସ୍ରାର୍ଜୁନର ମସ୍ତକକୁ ଏକ ବିଂଶର ନିକ୍ଷେତ୍ରୀୟ କରିଥିବା ବୀର ଭୃଗୁବତୀ ଛେଦନ କରିଥିଲେ ମାମୁଁ। ପରିଶେଷରେ ସେଇ ଭୃଗୁବତୀ ରାମଙ୍କର ଚରଣ ତଳେ ସହରଣ ପଶି ତାକୁ ବନ୍ଧନ ବନ୍ଦନା କରିଥିଲା ମାମୁଁ। ସେ ରାମ ହେଉଛନ୍ତି ବିରାଟ କାୟ ହସ୍ତି, ଆଉ ଆପଣ ହେଉଛନ୍ତି କ୍ଷୁଦ୍ର ଓ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ମୁଁ ଜଣେ ମାମୁଁ। ଓ ବିସର୍ବାନନ୍ଦନ ଦିଗ୍ବିଜୟୀ ଦଶା ମୁଁ ଜଣେ ହେଲେ ମାରିଚ ମାମୁଁ। ଓ ନିକଟରେ ଛିଡ଼ା ହୋଇ ତୁ ମାନବକୁ ବର୍ଣ୍ଣନା କରୁଛୁ। ମାରିଚ ଗୋଟେ ତୁ ବଡ ଜ୍ଞାନୀଟା ନା ରାବଣ ନିକଟରେ ଛିଡ଼ା ହୋଇ ଫେରି ରାବଣକୁ ତୁ ଅପହାସ୍ୟ କରୁଛୁ ମାମୁଁ। ମାରିଚ ସେ ରାମ ହେଉଛନ୍ତି
ଏକ ବିରାଟ କାୟ ସର୍ପ ମାମୁ ତାଙ୍କ ଦେହରେ ହାତ ମାରିଲେ ସେ ଆପଣଙ୍କୁ ଦଂଶନ କରିବା ମାରିଛ ମାରିଛ ଦଶାନନର ସମର୍ଥ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅ ମାରିଛ। ଆଜ୍ଞା ଯେଉଁ କବିପଣ ଜ୍ଞାନୀପଣ ମୋ ନିକଟରେ ଦେଖାଉଛୁ ଆଜ୍ଞା ହେଲେ ଚନ୍ଦ୍ରହାସ ଖଳକରେ ସମସ୍ତ କଛେଦାର ଆଜ୍ଞା ଯେଉଁ ରାମକୁ ବର୍ଣ୍ଣନା କରୁଥିଲୁ ନା ସେ ରାମକୁ ରକ୍ଷା କରୁ ତତେ ଆଜି ରାବଣ ହସ୍ତରୁ ତୋର ନିସ୍ତାର ନାହିଁ। ଯଦି ରାବଣର କାର୍ଯ୍ୟ କରିବାକୁ ତୁ ବାଧା ଦେବୁ ହେଲେ ଚନ୍ଦ୍ରହାସ ଖଳକରେ ତୋ ମସ୍ତକ ଛେଦନ କରିବି। ଆଇଛ ଘରେ ବସି ବନେଇଲେ ନା କରି ସ୍କୋପ अरे पारी तो କଲେ ଦିନେ ନା ଦିନେ ମୃତ୍ୟୁ ପଥର ପଥିକ ହେବାକୁ ପଡେ। ମୋ ମାନଙ୍କ କଥାରେ ରାଜି ନ ହୋଇ ମୁଁ ଯଦି ତାଙ୍କ ହସ୍ତରେ ମୃତ୍ୟୁବରଣ କରେ ତାହେଲେ ମୁଁ ନିଶ୍ଚିତ ଭାବେ ନରକପୁର ଯଦି ସେ ପରମ ରାମଙ୍କ ହସ୍ତରେ ମୃତ୍ୟୁବରଣ କରେ ମୁଁ ନିଶ୍ଚିତ ଭାବେ ସ୍ୱର୍ଗ ପ୍ରାପ୍ତି ହେବି। ନିରମୁଜ ଶ୍ୟାମଳ କୋମଳ ସୀତା ସମାଜ ପିତ ବାମ ଭାଗମ୍ ପାଣ ମହାଶୟକ ଚାରି ଚାପମ୍ ନମାମି ରାମ ରଘୁବଂଶନାଥ ହେ ମର୍ଜନ ପୁରୁଷୋତ୍ତମ ରାମଚନ୍ଦ୍ର। ମୁଁ ଅସୁର ଜନର ମୁକ୍ତି ପାଇବା ପାଇଁ ମୁଁ ସଦା ସର୍ବଦା ଆପଣଙ୍କର ନାମକୁ ମୋରି ତୁଣ୍ଡରେ ଉଚ୍ଚାରଣ କରିଥାଏ ପ୍ରଭୁ। ମୁଁ ଜାଣେ ପ୍ରଭୁ ଆଜି ସେହି ସମୟ ଉପସ୍ଥିତ ହୋଇଛି। ମୁଁ ନିଶ୍ଚିତ ଏ ଅସୁର ଜନର ମୁକ୍ତି ପାଇବି। ଏ ପରବ୍ରହ୍ମ ରାମଚନ୍ଦ୍ର ମୋତେ ଦୟା କରି ପ୍ରଭୁ ରାବଣ ନିକଟରେ ଆଉ ସମୟ
ମାରିଛ ରାବଣ ପ୍ରତିଶୋଧର ଅଗ୍ନିରେ ଜଳୁଛି ହଁ ମାମୁଁ ମାରିଛ ହଁ ଚଲାନ୍ତି ମାମୁଁ ମୋ ସହିତ ଶୀଘ୍ର ପଞ୍ଚମ ଜୀବନରେ ମାୟା ରଚନା କରିବାକୁ ପ୍ରସ୍ତୁତ ହୁଅ ମାରିଛ ବୁଝିଲେ ଲଙ୍କପତି ମୁଁ